ଏକର ଏକର ଜମିରେ ପଶିଲା ପାଉଁଶ ପାଣି। ଝାରସୁଗୁଡ଼ା କୁମ୍ଭାରବନ୍ଧ ପଞ୍ଚାୟତ ଅନ୍ତର୍ଗତ ଶରଧାପାଲି କଣ୍ଟାଟ୍ରିକା ନିକଟରେ ଆସ୍ପଣ୍ଡ ଭାଙ୍ଗି ଏଭଳି ସ୍ଥିତି ଦେଖାଦେଇଛି। ଆସ୍ପଣ୍ଡ ଭାଙ୍ଗିବା ଯୋଗୁଁ ସବୁଆଡ଼େ ଖାଲି ପାଣି ଆଉ ପାଣି। ଏକର ଏକର ଜମିରେ ପାଉଁଶ ପାଣି ପଶିଥିବାରୁ ଫସଲ ନଷ୍ଟ ହେବା ସହ ଜମିର ଉର୍ବର ନଷ୍ଟ ହେବାର ଆଶଙ୍କା ରହିଛି। ପାଉଁଶ ପାଣି ମାଡ଼ିଯିବାରୁ ଏକର ଏକର ଚାଷ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ତେବେ କୁମ୍ଭାରବନ୍ଧ ପଞ୍ଚାୟତ ଶରଧାପାଲି କଣ୍ଟାଟିକ୍ରାରେ ଏହିଭଳି ଘଟଣା ଦେଖିବାକୁ ମିଳିଛି ଯେ ହଠାତ୍ କେମିତି ଆସ୍ପଣ୍ଡ ଭାଙ୍ଗି ଯାଇଥିଲା, ଯାହାଫଳରେ ପାଉଁଶ ପାଣି ମାଡ଼ି ଆସିଥିଲା ଏବଂ ଚାଷ ମଧ୍ୟ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ ଚାଷ ଜମି ସାରା କେମିତି ପାଣି ପଶିଛି ଏବଂ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି ଯେ ଋଣ କରି ଯେଉଁ ଚାଷ କରିଥିଲେ ବା କଷ୍ଟ କରି ଯେଉଁ ଚାଷ କରିଥିଲେ ଠିକ ଅମଳ ସମୟରେ ଏ ପାଉଁଶ ପାଣି ପଶିବା ଦ୍ୱାରା ତାଙ୍କ ଚାଷ ନଷ୍ଟ ହେବାର ଆଶଙ୍କା ମଧ୍ୟ ରହିଛି। ତେବେ ଯାହାକୁ ନେଇ ଚିନ୍ତାରେ ଚାଷୀ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆପଣ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। ପ୍ରତିନିଧି ବିକ୍ରମ ମହାପାତ୍ର ଯୋଡ଼ିଛନ୍ତି। ବିକ୍ରମ, ଆସ୍ପଣ୍ଡଟି ଭାଙ୍ଗିଯିବା ଫଳରେ ପାଉଁଶ ପାଣି ଚାଷ ଜମିକୁ ମାଡ଼ି ଆସିଛି, ତେବେ କେଉଁ ପରିସ୍ଥିତିରେ ଭାଙ୍ଗିଲା ଆଉ ବର୍ତ୍ତମାନ ସୁଦ୍ଧା କେତେ ମାତ୍ରାରେ ଜମି ପ୍ରଭାବିତ ହୋଇଛି ଏଥିପାଇଁ? ଦେଖନ୍ତୁ, ଲିପି ଯଦି ଆମେ କହିବା ତେବେ ହଉଛି ଆଜି ପାଖାପାଖି ଯାହାକି ଆମେ ହଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ଥାନୀୟ ଲୋକଙ୍କ ସହିତ ଆମେ ଯାହା ଆଲୋଚନା କରିଛୁ, ତ ପାଖାପାଖି କହୁଛନ୍ତି ଯେ 8ଟାରୁ 8.5ଟା ସମୟରେ ଯେତେବେଳେ ହଉଛି ଓବିଲିସର ଆସ୍ପଣ୍ଡଟି ଯାହାକି ରହିଥିଲା କୁମାରବନ୍ଧ ପଞ୍ଚାୟତର ଯୋଉ ରହିଥିଲା ଶରଧାପାଲି ଏବଂ କଟାଟିକ୍ରା ମଝି ଭାଗରେ ଯୋଉ ରହିଥିଲା ସେ ଆସ୍ପଣ୍ଡଟି ଭାଙ୍ଗି ଯାଇଥିଲା ଏବଂ ଭାଙ୍ଗିଯିବା ଫଳରେ ଯୋଉ ରହିଥିଲା ଆସ୍ପଣ୍ଡ ପାଣି ଗୁଡିକ ଅର୍ଥାତ୍ ପାଉଁଶ ପାଣି ଗୁଡିକ ସିଧାସଳଖ ଭାବରେ ଯୋଉ ନିକଟରେ ଥିବା ଯୋଉ ଚାଷ ଜମି ଗୁଡିକ ରହିଥିଲା କିମ୍ବା ଗୋଚର ଜମି ଗୁଡିକ ରହିଥିଲା ସେ ସମସ୍ତ ଅଞ୍ଚଳରେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟାପି ଯାଇଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଆସ୍ପଣ୍ଡର ଯୋଉ ଭାଙ୍ଗି ଯାଇଛି ତ ସେ ପାଣି ଗୁଡିକ ବର୍ତ୍ତମାନ ଚାରିଆଡେ ସବୁଆଡେ ବ୍ୟାପିବାରେ ଲାଗିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆକଳନ କରାଯାଇ ପାରିନାହିଁ ଯେ କେତେ ଏକରରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଉଁଶ ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟାପିଛି ଏବଂ କେତେ କ୍ଷୟକ୍ଷତି ହୋଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ପ୍ରକାର ଆକଳନ କରାଯାଇ ପାରିନାହିଁ। ଅନ୍ୟପଟେ ଯଦି କହିବା ଯେ ଓପିଜିସିର ଏହା ପୂର୍ବରୁ ମଧ୍ୟ ଥରେ ଆସ୍ର ଯୋଉ ରହିଥିଲା ଆସ୍ ଯୋଉ ପାଇପ୍ ଦ୍ୱାରା ଯୋଉ ଯାଇଥିଲା ସେ ପାଇପ୍ଟି ମଧ୍ୟ ଥରେ ହଉଛି ଫାଟିଥିଲା ଏବଂ ତାପରେ ସେ ଅଞ୍ଚଳରେ ମଧ୍ୟ ହଉଛି ବ୍ୟାପକ ଭାବରେ କ୍ଷୟକ୍ଷତି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ହଉଛି କିଛି ମାତ୍ରାରେ କ୍ଷତିପୂରଣ ମଧ୍ୟ ଦାବି ମଧ୍ୟ କରାଯାଇଥିଲା ଏବଂ ଏହା ଗୋଟେ ଯଦି ଆମେ କହିବା ଯେ ହଉଛି ଯେହେତୁ ଆସ୍ପଣ୍ଡଟି ଭାଙ୍ଗିଛି ତ ଗୋଟେ ବଡ଼ ଧରଣର ବର୍ତ୍ତମାନ କ୍ଷୟକ୍ଷତି ହୋଇଛି, କାରଣ ବର୍ତ୍ତମାନ ଚାଷର ସମୟ ଏବଂ ଚାଷ ବର୍ତ୍ତମାନ ଧାନ ଅମଳର ସମୟ ହୋଇଥାଏ ଏବଂ ଏହି ଅମଳ ସମୟରେ ଯେତେବେଳେ ହଉଛି ଆସ୍ପଣ୍ଡଟି ଭାଙ୍ଗି ଯାଇଛି ଏବଂ ଆସ୍ପଣ୍ଡ ଭାଙ୍ଗିବା ଦ୍ୱାରା ଯେଉଁ ଲୋକଙ୍କର କ୍ଷୟକ୍ଷତି ହୋଇଛି ତା ଆକଳନ ବର୍ତ୍ତମାନ କରିବା ଗୋଟେ ସବୁଠାରୁ ବଡ଼ କଷ୍ଟକର କଥା। ଏବଂ ଅନ୍ୟପଟେ ଯଦି କହିବା ଆସ୍ ପାଣି ଅର୍ଥାତ୍ ଯୋଉ ପାଉଁଶ ରହିଥାଏ ଏଥିରେ ବିଷାକ୍ତ ପରିମାଣର ରହିଥାଏ, କାରଣ କୋଇଲା ଜଳିଥାଏ ଏବଂ କୋଇଲା ଜଳିବା ପରେ ହିଁ ଆସ୍ ତିଆରି ହୋଇଥାଏ ଏବଂ ଆସ୍ ତିଆରି ହେଲା ପରେ ତାକୁ ନେଇକି ଗୋଟେ ଗୋଟେ ସ୍ଥାନରେ ଡାଇକ୍ କରାଯାଇଥାଏ। ତ ଏଇ ଯୋଉ ଆସ୍ ଅତ୍ୟନ୍ତ ବିଷାକ୍ତ ରହିଥାଏ, ତ ଏହା ଆକଳନ କରା କେତେ କେଉଁ ହିସାବରେ ଯିବ ତାହା ବର୍ତ୍ତମାନ ହଉଛି ପରିବେଶ ଯୋଉ ରହିଛନ୍ତି ପ୍ରଦୂଷଣ ବିଭାଗ ତାପରେ ଜଣାପଡିବ। ଲିପି, ନିହାତି ରୂପେ ପରବର୍ତ୍ତୀ ସମୟରେ ଏହା ଜଣାପଡିବ, କିନ୍ତୁ ଏବେ ଚାଷୀମାନଙ୍କର ଅଭିଯୋଗ କଣ ରହୁଛି? ଦେଖନ୍ତୁ, ଯଦି ଆମେ କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ହଠାତ୍ କିନା ଆସ୍ପଣ୍ଡଟି ଭାଙ୍ଗିଗଲା, ଆସ୍ପଣ୍ଡଟି ଭାଙ୍ଗିବା ଦ୍ୱାରା ଯୋଉ ସ୍ଥାନୀୟ ଅଞ୍ଚଳରେ ଯୋଉ ଲୋକମାନେ ରହିଥିଲେ, ଯୋଉ ସ୍ଥାନୀୟ ଅଞ୍ଚଳରେ ଯୋଉ ରହିଥିଲା ବସ୍ତି ବାସିନ୍ଦା ରହିଥିଲେ କିମ୍ବା ଯୋଉ ସ୍ଥାନୀୟ ଲୋକମାନେ ରହିଥିଲେ ସେମାନେ ସମସ୍ତେ ହଠାତ୍ କିନା ପଳାୟନ ଆରମ୍ଭ କରିଥିଲେ ଏବଂ ହଠାତ୍ କିନା ପଳାୟନ ଆରମ୍ଭ କରିବା ଦ୍ୱାରା ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳିଆ କୌଣସି ପ୍ରକାର ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ, କିନ୍ତୁ ଯାହାକି ଆମ ପାଖରେ ଯେତିକି ଆମ ପାଖରେ ସୂଚନା ରହୁଛି ଯେ ସେମାନେ ହଉଛି ତାଙ୍କର ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ଆସୁଛି ଯେ ହଉଛି ବର୍ତ୍ତମାନ ତାକୁ ହଉଛି ବର୍ତ୍ତମାନ ଥଇଥାନ କରିବା ସବୁଠାରୁ ଗୋଟେ ବଡ଼ କଷ୍ଟକର। ଯୋଉ ପାଖଆଖ ଗାଁ ରହିଛି କିମ୍ବା ପାଖଆଖ ଅଞ୍ଚଳରେ ଯୋଉ ବସ୍ତି ବାସିନ୍ଦା ରହିଛନ୍ତି ତାଙ୍କୁ ଥଇଥାନ କରାଯିବା ଗୋଟେ ବର୍ତ୍ତମାନ ହଉଛି ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେବ, କାରଣ ଏହା ପୂର୍ବରୁ ମଧ୍ୟ ଆମେ ଯଦି କହିବା ଝାରସୁଗୁଡ଼ାରେ ଯେତେବେଳେ ବେଦାନ୍ତର ଆସ୍ପଣ୍ଡ ଯେତେବେଳେ ଭାଙ୍ଗିଥିଲା ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଥଇଥାନ ପାଇଁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବିସ୍ଥାପିତ ହେବା ପାଇଁ ଦାବି କରୁଛନ୍ତି, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ବିସ୍ଥାପିତ କରାଯାଇ ପାରିନାହିଁ। ତ ଅନ୍ୟପଟେ ଆଜି ଆଉ ଗୋଟେ ଆସ୍ପଣ୍ଡ ଭାଙ୍ଗୁଛି ଏବଂ ଆସ୍ପଣ୍ଡ ଭାଙ୍ଗିବା ଦ୍ୱାରା ଯୋଉ ସ୍ଥାନୀୟ ଅଞ୍ଚଳ ରହୁଛନ୍ତି ସେ ଅଞ୍ଚଳରେ ଗୋଟେ ପ୍ରକାର ଭୟର ବାତାବରଣ ରହୁଛି ଏବଂ ଅନ୍ୟପଟେ ଯଦି କହିବା ଯେ ସ୍ଥାନୀୟ ଲୋକଙ୍କୁ ତାକୁ ହଉଛି ବର୍ତ୍ତମାନ ଥଇଥାନ କରିବା ତା ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ତ ଏହା ହଉଛି ଆଗକୁ କଣ ନିଷ୍ପତ୍ତି ନିଆ ହଉଛି, କାରଣ ବର୍ତ୍ତମାନ ପାଖାପାଖି ବର୍ତ୍ତମାନ ହେଇଛି, ତ ଯଦି ଆଗକୁ କଣ ନିଷ୍ପତ୍ତି ନେଉଛି ଜିଲ୍ଲା ପ୍ରଶାସନ ଏବଂ ପ୍ରଦୂଷଣ ବିଭାଗ ଏବଂ ଓପିଜିସି କର୍ତ୍ତୃପକ୍ଷ କଣ ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ବିକ୍ରମ ଆପଣଙ୍କର ଅଧିକ ସୂଚନା ପାଇଁ।